ଆସିଲାପରେ ଚବିଶ ଘଣ୍ଟା ମୁଁ ଦିନଟେ ଗାଡ଼ିରେ ଗାଡ଼ିରେ ରହୁଛି ଅଲଗା ପ୍ରକାର ଠିକ ଅଲଗା ପ୍ରକାର ବଡ ଭାଇର ଝିଅ ଟୋକାଟା କେବେ ଚିହ୍ନି ପାରିବେ ଆଜ୍ଞା ଆମେ ଯୋଉ ମତେ ସମୁଦ୍ର ବଳକୁ ଯାଇଥିଲେ ସେ ସମୁଦ୍ର ବଳ ଯୋଉ ଢେଉ ଯୋଉ ପାଣି ଯୋଉ ପବନ ଯୋଉ ବାଲି ସେ ବାଲିରେ ପୋତି ହବାକୁ ଭାରି ଇଣ୍ଟରେଷ୍ଟ ଲାଗିଥିଲା ତାଙ୍କର ସବୁଠୁ ଇଣ୍ଟରେଷ୍ଟ ଗୋଟେ ଲାଗିଲା ଯେ ସ୍ୱଳ୍ପ ବସ୍ତ୍ର ପିନ୍ଧି କିଛି ମହିଳା ବୋଲୁଥିଲେ ନା ନା ପିନ୍ଧିଥିଲେ ବୋଲି କହିଲେ ଠିକ ହବନି ଦଶଟାରେ ଢାଙ୍କି ଦେଇକି ବୋଲୁଥିଲେ ତାକୁ ଦେଖିବାକୁ ଏତେ ମସ୍ତ ଲାଗିଲା ଅଲଗା ପ୍ରକାର ସେ କାଶପାଲି ଫୁଲ ଭିତରେ ତମେ କୋଳ ଲଗେଇ ବସିଥାଏ ମୁଁ ତମ କୋଳରେ ଶୋଇଥାଏ ତମେ ଗୋଟେ କଣ ଗୁମୁଡ଼େଇକି ବଢିଆ ଗୀତଟେ ଗାଉଥିଲ ତାପରେ ସେ କାଶପାଲି ଫୁଲ ଗୋଟେ ଆଣି ମୋ କାନରେ ଗୁଲୁ ଗୁଲୁ କରିଲ ଆଘାତ ଦେଇଛି ଏ ଘରେ ଗୋଟେ ମହିଳା ଉପରେ ଅତ୍ୟାଚାର ହଉଛି ତାର କାରଣ କଣ ପରେ ତମେ ଏତେ ଟର୍ଚର ହଉଛି ମୁଁ ଜାଣିପାରୁନି ମତେ ବିଶ୍ୱାସ କର ମତେ ବହୁତ ଦୁଃଖ ଲାଗୁଛି ରଜନୀଗନ୍ଧାଟାକୁ ମୃତକୁ ରଜନୀଗନ୍ଧା ଭାବୁଛି ଝାଡ଼ାଟାକୁ ତକିଆ ଭାବି କଣ
ମୁଣ୍ଡ ତଳେ ଦେଇ ଶୋଇବ କଣ ଏଇଟା ସବୁ ପିଉଛି ରମ୍ ପିଉଛି ଉସ୍କି ପିଉଛି ଡକ୍ଟର କଣ ସେଇଟା ସେ ଡକ୍ଟର ଇଏଟାକୁ ପିଉଛି କିଛି ନ ମିଳୁଛି ଖଜୁରୀ ଚଢିଆ ଯେ ତା ଠେକିକି ମୁଣ୍ଡ ଉପରେ ବୋଉଛି ସେ ଯୋଗୁଡିକା ଜଳବତିଆ ରହିଚଳା ବାଡ଼ିସା ପେଟ ପିନ୍ଧା ବାଡ଼ିସା ଗୁଆ ଗଡା ରାଡ଼ି ପଶାକୁ ଦେଖିଲେ ମନ ହଉଛି ଚିତ୍ରଗୁପ୍ତ
ପଛା ମାଇଲେ କଣ ପୁଷ୍ପାଞ୍ଜଳି ଦବୁ ନା କଣ? ପ୍ରକୃତରେ ଆପଣ ହେଉଛନ୍ତି ପ୍ରଭୁ ନା ନଡ଼ିଆ ପିଟିବି? ନା ନଡ଼ିଆ ଫଡ଼ିଆ ପିଟିବି ନା, ଆପଣ ହେଉଛନ୍ତି ପ୍ରଭୁ। अभी फटाफट मारूंगा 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 ये देवा रे देवा मारूंगा तो बाद में घूरूंगा रे देवा बाद में घूरूंगा ये राजू नहीं।